ସମସ୍ତ ପିଲାମାନଙ୍କୁ ଆମର ଏହି ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ପିଲାମାନେ ଯେଉଁମାନେ ବି 2026ରେ ସିଟି ଏକ୍ଜାମ୍ ଦେବାକୁ ଯାଉଛ, ସୋ ତୁମ ପାଇଁ କିଛି କ୍ୱେଶ୍ଚନ୍ ଅଛି ଯେଉଁଟାକି ଗ୍ରାମାର କ୍ୱେଶ୍ଚନ୍ ଗୁଡ଼ିକ କିନ୍ତୁ ସିଟି ଏକ୍ଜାମ୍ରେ ପଡ଼ିବ ସୁନିଶ୍ଚିତ। ତ ପିଲାମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଦେଖ ଆଜି ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା ପିଲାମାନେ ଦେଖ କ୍ୱେଶ୍ଚନ୍କୁ ବାରମ୍ବାର ପଢ଼ ତାପରେ ଆନ୍ସାର୍ କରିବ। ତ ଅହିଂସା ଏହି ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅହିଂସା ଶବ୍ଦର ବିପରୀତଟା କ'ଣ ସମସ୍ତେ ଜାଣିଥିବ। ତ ହିଂସା, ଶାନ୍ତି, ଈର୍ଷା, ସହିଂସା, ୟାର ଆନ୍ସାର୍ ହେବ ସହିଂସା, ଅପସନ୍ ସି। ତ ପିଲାମାନେ ଦେଖ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିକି ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଉ ଟେଲିଗ୍ରାମରେ। ତାପରେ ଏଇ PDFଟିକୁ ତୁମେ ପ୍ରାକ୍ଟିସ୍ କର। ତାପରେ 2 ନମ୍ବର ଦେଖ ହିତ, ଏହି ଶବ୍ଦର ବିପରୀତ ଶବ୍ଦଟି କ'ଣ? ହିତର କ'ଣ ହେବ ନା କ୍ଷତି। ସେମିତି ପିଲାମାନେ ଦେଖ ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର କ'ଣ କହିଛି ନା ବହିର୍ଗତ ଶବ୍ଦର ବିପରୀତ କ'ଣ ହେବ? ନା ୟାର ସଠିକ୍ ଆନ୍ସାର୍ ହେବ ଅପସନ୍ ବି, ଅନ୍ତର୍ଗତ। ସେମିତି 4 ନମ୍ବର ଦେଖ କ'ଣ କହିଛି ନା କୁଚିନ୍ତା, ଏହାର ବିପରୀତ ଶବ୍ଦଟି କ'ଣ? କୁଚିନ୍ତାର କ'ଣ ହେବ ନା ୟାର ସଠିକ୍ ଆନ୍ସାର୍ ହେବ ସୁଚିନ୍ତା, ଅପସନ୍ ସି। ତ ପିଲାମାନେ ଏମିତି କିଛି କ୍ୱେଶ୍ଚନ୍ ସିଟି ଏକ୍ଜାମ୍ରେ ପଡ଼ିବ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତାପରେ ଦେଖ 5 ନମ୍ବର କ'ଣ କହିଛି ନା ନିଜସ୍ୱ, ଏହାର ବିପରୀତ ଶବ୍ଦଟି କ'ଣ ହେବ? ନିଜସ୍ୱ କ'ଣ ହେବ? ନିଜସ୍ୱ ତାର ହେବ ଅନ୍ୟଧନ, ସଠିକ୍ ଆନ୍ସାର୍। ସେମିତି 6 ନମ୍ବର ଦେଖ ପିଲାମାନେ 6 ନମ୍ବର କ'ଣ କହିଛି ନା ରୋଗୀ ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ନା ୟାର ସଠିକ୍ ଆନ୍ସାର୍ ହେବ ଦେଖ ପିଲାମାନେ ଅପସନ୍ ସି, ନିରୋଗ। କ୍ୱେଶ୍ଚନ୍ଟି ଦେଖ କ'ଣ କହିଛି ନା ରୋଗୀ ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ହେବ ନା ନିରୋଗୀ। ସେମିତି ଦେଖ 7 ନମ୍ବର କ'ଣ ନା ପ୍ରାଚୀନ ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ହେବ? 7 ନମ୍ବର ୟାର ସଠିକ୍ ଆନ୍ସାର୍ ହେବ ଦେଖ ପିଲାମାନେ ୟାର ସଠିକ୍ ଆନ୍ସାର୍ ହେବ ବି, ନୂଆ। ତ ପ୍ରାଚୀନର କ'ଣ ବିପରୀତ ବୋଧକ ନା ନୂଆ। ତ ପିଲାମାନେ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତ ତାପରେ ଦେଖ 8 ନମ୍ବର କ'ଣ କହିଛି ନା ପାପୀ ବିପରୀତ ବୋଧକ ଶବ୍ଦଟି କ'ଣ ହେବ? ପାପୀର କ'ଣ ହେବ? ପାପୀର ହେବ ଅପାପୀ, ଅପସନ୍ ସି। ସେମିତି ଦେଖ 10 ନମ୍ବର କ୍ୱେଶ୍ଚନ୍ ଅପେକ୍ଷା, ଏହା ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଅପେକ୍ଷାର ବିପରୀତ ବୋଧକ ଶବ୍ଦଟି କ'ଣ? ନା ୟାର ସଠିକ୍ ଆନ୍ସାର୍ ହେବ ଅପସନ୍ ଏ, ଅପେକ୍ଷା ନ କରିବା। କ'ଣ ନା ଅପେକ୍ଷା ନ କରିବା। ସେମିତି 11 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ଅସଲ ବିପରୀତ ବୋଧକ ଶବ୍ଦଟି କ'ଣ? ଅସଲ ବିପରୀତ ବୋଧକ ଶବ୍ଦଟି କ'ଣ? ନା ୟାର ସଠିକ୍ ଆନ୍ସାର୍ ହେବ ଅପସନ୍ ସି, ଅସଲର ନକଲ। ତ ପିଲାମାନେ ଏଗୁଡ଼ା ସବୁ ଗ୍ରାମାର କ୍ୱେଶ୍ଚନ୍। ତ ଏଇଭଳିଆ କ୍ୱେଶ୍ଚନ୍ କିଛି ସିଟି ଏକ୍ଜାମ୍ରେ ପଡ଼ିବ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ କରିଦିଅ। ଆଉ ସିଟି ପିଲାମାନଙ୍କ ପାଇଁ ରେଗୁଲାର କ୍ଲାସ୍ ମଧ୍ୟ ଚାଲିଛି ଡେଲି। ତ ଦେଖ 12 ନମ୍ବର କ'ଣ କହିଛି? 12 ନମ୍ବର କହିଛି ବିରାଗର ବିପରୀତରେ କ'ଣ ହେବ? ଏଇଟା କହିଛି ବିପରୀତ, ଏଇଟା କ'ଣ କହିଥିଲା ବିପରୀତ ବୋଧକ। ତ ଦୁଇଟା ଯାକ ଅଲଗା। ତ ବିପରୀତ ଦେଖ ବିରାଗର କ'ଣ ହେବ ନା ଦେଖ ୟାର ସଠିକ୍ ଆନ୍ସାର୍ ହେବ ଅପସନ୍ ଡି, ବିରାଗର ଅନୁରାଗ। ସେମିତି 13 ନମ୍ବର ଦେଖ କ'ଣ କହିଛି ଉପାୟ ବିପରୀତରେ କ'ଣ ହେବ? ଉପାୟ ବିପରୀତରେ କ'ଣ ହେବ? ନା ୟାର ସଠିକ୍ ଆନ୍ସାର୍ ହେବ ଅପସନ୍ ବି, ଅପାୟ। ସେମିତି 14 ନମ୍ବର ଦେଖ ଆବିର୍ଭାବ ବିପରୀତରେ କ'ଣ ହେବ? ଆବିର୍ଭାବ ବିପରୀତରେ କ'ଣ ହେବ? ନା ୟାର ସଠିକ୍ ଆନ୍ସାର୍ ହେବ ଅପସନ୍ ସି, ତିରୋଭାବ। ସେମିତି ଦେଖ ତାପରେ କ'ଣ କହିଛି ନା କଠିନ ବିପରୀତରେ କ'ଣ ହେବ? କଠିନ ବିପରୀତରେ ଟାଣ ହେବ। କଠିନଟା ସବୁବେଳେ ବିପରୀତରେ କ'ଣ ଟାଣ ହୁଏ ନା। ତ ସଠିକ୍ ଆନ୍ସାର୍ ହେବ ଟାଣ। ତାପରେ ଦେଖ ପିଲାମାନେ 16 ନମ୍ବର କ'ଣ କହିଛି ଆଉ ଲାଷ୍ଟ କ୍ୱେଶ୍ଚନ୍ ଆଜିର। ତାପରେ ଦେଖ ପିଲାମାନେ କ'ଣ କହିଛି ଋଣୀ କ'ଣ କହିଛି ଦେଖ ଋଣୀ ବିପରୀତରେ କ'ଣ ହେବ? ଋଣୀଟା କ'ଣ ହେବ? ଋଣୀଟା ହେବ
କରଜ ସଠିକ୍ ଆନ୍ସର୍। ତ ଆଜି ପାଇଁ ପିଲାମାନେ ଏତିକି ଥିଲା। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିକି ବେଲ୍ ଅନ୍ କରିଦିଅ। ପୁଣି ଦେଖା ହେବ କାଲିକା କ୍ଲାସ୍ରେ। ତ କାଲି ବି ଏମିତି କିଛି କ୍ୱେଶ୍ଚନ୍ ନେଇକି ଆସିବୁ ଯେଗୁଡ଼ାକି ସିଟି ଏକ୍ଜାମ୍ରେ ପଡ଼ିବ। ତ ଆଶା କରୁଛୁ 2026ରେ ନିହାତି ତୁମେ ସିଟି ଏକ୍ଜାମ୍ କ୍ରାକ୍ କରିବ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିକି ବେଲ୍ ଅନ୍ କରିଦିଅ।